ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ମୋତେ ଏତେ ପ୍ୟାର ଦେଇଛନ୍ତି, ସପୋର୍ଟ କରୁଛନ୍ତି, ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି। ତେଣୁ ମୋତେ ଟାଇମ୍ ମିଳେ ନା ଭିଡ଼ିଓ ବନେଇବାକୁ। ଆକ୍ଚୁଆଲି ଡ୍ୟୁଟି ଗଲାବେଳେ ଆଉ ତ ଡ୍ୟୁଟିରେ ବ୍ୟସ୍ତ ରହୁଛି, ସେଥିପାଇଁ ବନେଇ ପାରୁନି। ତ କିଛି ନାହିଁ, ଏବେ ଆପଣ ମୋତେ ଡାଇରେକ୍ଟ ଦେଖିପାରିବେ। ପୁରା ଭଲ ଭଲ ଭିଡ଼ିଓ ବି ଆପଣଙ୍କୁ ସେୟାର କରିବି। ଆଉ ସମସ୍ତ ୟୁବା ଭାଇମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ଯେ ଆଜି ସମସ୍ତେ ମଦ ଆଡ଼କୁ ଆକୃଷ୍ଟ ହେଉଛନ୍ତି। ମଦ ପିଇବା ଦ୍ୱାରା ବହୁତ ଲୋକସାନ ହେଉଛି। ତ ତେଣୁ ମଦକୁ କେହି ପିଅନ୍ତୁ ନାହିଁ। ମଦ ପିଇବା ଦ୍ୱାରା ଆପଣଙ୍କ ତିନିଟା ଲୋକସାନ ହେଉଛି। ପ୍ରଥମ ଲୋକସାନ ହେଉଛି କ'ଣ? ଅର୍ଥହାନି ହେଉଛି। ତ ମଦ ପିଇ ସାରିଲା ପରେ ନିଶା ହେଲେ କାହାକୁ ଗାଳି ଗୁଲଜ କରୁଛନ୍ତି, ଯାହାଦ୍ୱାରା ମାନହାନି ହେଉଛି, ସମ୍ମାନ ହାନି ହେଉଛି। ତେଣୁ ଅର୍ଥହାନି, ସମ୍ମାନ ହାନି, ଆଉ ଘରେ ଆସିକି କେଉଁଠି ପଡ଼ିଗଲେ କି କିଛି ଅସୁବିଧା ସୁବିଧା ହେଲା ତ ଶରୀର ପୀଡ଼ା ବି ହେଉଛି। ସକାଳୁ ଉଠି ହେ ମୋ ମୁଣ୍ଡ ବିନ୍ଧୁଛି, ମୋତେ ଟିକେ ଦାବି ଦିଅ, ଏ କର ସେ କର, ଦୁନିଆ ବି ଡିଫେକ୍ଟ ଆସୁଛି। ତେଣୁକରି ମଦକୁ ଆଜିଠାରୁ ସମସ୍ତେ ଯିଏ ବି ପିଉଛନ୍ତି ପିଅନ୍ତୁ ନାହିଁ, ଯାହାଦ୍ୱାରା ସବୁ ବେନିଫିଟ୍ ହେବ ଆଉ ଉତ୍ତମ ଭବିଷ୍ୟତ ହେବ। ଆଉ ମଦ ଯଦି ଆଜିଠାରୁ ପିଇବା ଆରମ୍ଭ କରିଦେଇଛନ୍ତି ତ ସୁଧୁରିବେନି, ତ ଲାଇଫ୍ ବେକାର। ତେଣୁକରି ସମସ୍ତଙ୍କୁ ରିକ୍ୱେଷ୍ଟ, ଏସବୁ କାମ କରନ୍ତୁ ନାହିଁ। ଆଉ ତେଣୁ ମୋ ଭିଡ଼ିଓକୁ ଯିଏ ଏପର୍ଯ୍ୟନ୍ତ ଦେଖିଛ, ତ ଲାଇକ୍ କର କି ସବସ୍କ୍ରାଇବ୍ କର ସେ ଅଲଗା କଥା, କିନ୍ତୁ କମେଣ୍ଟ କରିକି ଦିଅ କେମିତି ଲାଗୁଛି।